ନମସ୍କାର ଦର୍ଶକ ବନ୍ଧୁ। ତ ଦେଖନ୍ତୁ, ଫାଇନାଲ୍ ଆପଣଙ୍କର ସୁଭଦ୍ରା ଯୋଜନାରେ ଯେଉଁ ପଇସା ଆପଣଙ୍କର ତ 4999 ଟଙ୍କା ଫାଇନାଲି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଛି। ଆମର ପ୍ରଥମ କିସ୍ତି ତ ଫାଷ୍ଟ ଆପଣଙ୍କୁ ଟଙ୍କାଟା ମିଳିଥିଲା ଏବଂ ତାପରେ ଏଇଠି ଆପଣ ଦେଖିପାରୁଥିବେ 4999 ଟଙ୍କା। ଏହା ଆପଣଙ୍କର 12:42 ପିଏମ୍ରେ ଆପଣଙ୍କୁ ମିଳିଛି। ତ ଏଠି ଟାଇମ୍ ବି ଆପଣ ଦେଖିପାରୁଥିବେ 17/9/2024। ଏଠି ଦେଖିପାରୁଥିବେ 12:41ରେ ଆପଣଙ୍କର ଆକାଉଣ୍ଟରେ ପଇସାଟି କ୍ରେଡ଼ିଟ୍ ହେଇଛି। ତ ଆପଣମାନେ ଯେଉଁମାନେ ବି ଆପଣ ଏହାକୁ ଆପ୍ଲାଏ କରିଥିଲେ, ଯାହାକୁ ବି ଆପଣଙ୍କର ଟଙ୍କାଟେ ଲେଖା ମିଳିଛି, ତ ସେମାନେ ଆକାଉଣ୍ଟକୁ ଚେକ୍ କରିଦିଅନ୍ତୁ। ଆକାଉଣ୍ଟ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ଟଙ୍କାଟେ ମିଳିଥିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ମିଳିଥିଲା, ତ ସେମାନଙ୍କୁ ପୁରା 4999 ଟଙ୍କା ତ ଆଜି କ୍ରେଡ଼ିଟ୍ ହେଇଯିବ। ଯଦି ବି ନ ହେଇଛି ତ ହେଇଯିବ। ତ ଆପଣ ଏଥିପାଇଁ ୱରିଡ଼ ଜମାରୁ ହୁଅନ୍ତୁ ନାହିଁ ଏବଂ ଯେଉଁମାନଙ୍କର ଟଙ୍କାଟେ ନ ଆସିଛି, ସେମାନେ ବି ୱରିଡ଼ ହୁଅନ୍ତୁ ନାହିଁ। ତ ନେକ୍ସଟ ଡେଟ୍ରେ ସେମାନେ ବି ପାଇବେ। ତ ଏଥିରେ ମୁଁ କହି ରଖୁଛି ଯେ ଯେଉଁମାନେ ଫର୍ମ ପକାଇଛନ୍ତି, ସମସ୍ତେ ଏଥିରେ ଆପଣ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ତ ଆପଣ ଏଥିରେ ପଇସା ପାଇପାରିବେ। ଯଦି ଆପଣ ଏଲିଜିବୁଲ୍ ନାହାନ୍ତି, ତାହେଲେ ଆପଣଙ୍କୁ ମେ ବି ମିଳିପାରେ, ନ ମିଳିପାରେ। କିନ୍ତୁ ଯେଉଁମାନେ ଫର୍ମ ପକାଇଛନ୍ତି, ତ ଆପଣଙ୍କୁ ନିଶ୍ଚିତ ହିଁ ମିଳିବ। ଏଥିପାଇଁ ଆପଣ ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ତ ଏଠି ଆପଣଙ୍କର ଯେଉଁମାନଙ୍କର ନ ମିଳିଛି, ତ ଆପଣ ଟିକେ କାଇଣ୍ଡଲି ଆପଣ ଦେଖିଦିଅନ୍ତୁ ଯେ ଆପଣଙ୍କର ଆଧାର ଏଠି କେଉଁଥିରେ ସେଡ଼ିଂ ହେଇଛି, କେଉଁ ବ୍ୟାଙ୍କ ଆକାଉଣ୍ଟରେ। ଯଦି ଆପଣଙ୍କର ଦୁଇରୁ ଅଧିକା ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ଆଧାରରେ ମ୍ୟାପିଂ କେଉଁ ବ୍ୟାଙ୍କ ହେଇଛି। ତ ଯେଉଁ ବ୍ୟାଙ୍କଟି ହେଇଛି, ତ ଆପଣ ସେଇ ବ୍ୟାଙ୍କରେ ଆପଣ ଯାଇ ଚେକ୍ କରନ୍ତୁ ଯେ ଆପଣଙ୍କର ପଇସାଟି କ୍ରେଡ଼ିଟ୍ ହୋଇଛି କି ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେଉଁ ଆକାଉଣ୍ଟଟା ଆଧାର ସହିତ ସେଡ଼ିଂ ଅଛି, ତ ମୁଁ ଡେସ୍କ୍ରିପସନ୍ରେ ଏକ ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଆପଣ ସେଇଠିକୁ ଦେଖିକିନି ଆପଣ ଜାଣିପାରିବେ ଯେ ଆପଣଙ୍କର ଆକାଉଣ୍ଟ କେଉଁ ଆକାଉଣ୍ଟଟି ଆଧାର ସହିତ ଲିଙ୍କ୍ ଅଛି। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ ଯେ ସୁଭଦ୍ରା ଯୋଜନାର ପଇସା ଆସିଯାଇଛି ବୋଲି ଏଇ ଭିଡ଼ିଓଟିକୁ।